ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଗଣ୍ଡିବେଡ଼ ହାଇସ୍କୁଲ ପଡ଼ିଆରେ ଚାଲିଥିବା 37ତମ ବାବା ଲଙ୍କେଶ୍ୱର ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ ବାରିପଦା ଡିଆର୍କେ ଓ କଟକର ନିମପୁର ସ୍ପୋର୍ଟିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ରେ ପ୍ରଥମେ ବାରିପଦା ବ୍ୟାଟିଂ କରି 24 ଓଭରରେ ସମସ୍ତ ୱିକେଟ୍ ହରାଇ 130 ରନ୍ ସଂଗ୍ରହ କରିଥିଲା। ତାହାର ଜବାବରେ କଟକର ନିମପୁର ସ୍ପୋର୍ଟିଂ ମାତ୍ର 19 ଓଭରରେ 3ଟି ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ଖେଳର ଶେଷରେ ଆୟୋଜିତ ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅଭିଲିଷା ସାହୁ, ସରପଞ୍ଚ ସୁଶାନ୍ତ ମହାକୁଡ଼, ଏସ୍ଆର୍ ଗ୍ରୁପ ଅଧ୍ୟକ୍ଷ ରାଜେଶ ମହାକୁଡ଼, ଅଧ୍ୟାପକ ଅଭୟ କୁମାର ସୋତାର ପ୍ରମୁଖ ଯୋଗଦେଇ ବିଜୟୀ ଦଳ ଓ ରନର୍ସ ଅଫ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ।